ବିରଳ ସାପ। ଏଭଳି ସାପ ଆପଣ ଆଗରୁ ଦେଖିନଥିବେ। ଦୁନିଆରେ ଏମିତି ବି ସାପ ଅଛନ୍ତି କେବେ ଭାବି ନଥିବେ। ଘାସ ଭଳି ଦେଖାଯାଉଥିବା ଏହି ଜୀବଟି ହେଉଛି ଏକ ବିରଳ ସାପ। ସୋସିଆଲ ମିଡିଆରେ ଏହି ସାପର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥାଇଲାଣ୍ଡର ଏହି ସାପ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆପଣ ବି ଭଲ କରି ଦେଖନ୍ତୁ ଘାସ ଭଳି ଦେଖାଯାଉଥିବା ଏହି ସାପକୁ। ଥାଇଲାଣ୍ଡର 39 ବର୍ଷୀୟ ଟୁ ନାମକ ବ୍ୟକ୍ତି ପ୍ରଥମେ ଏହି ସାପକୁ ଦେଖିଥିଲେ। ତାଙ୍କ ଘର ନିକଟ ଅନାବନା ଘାସ ଭିତରେ ସାପଟି ବୁଲୁଥିଲା। ପ୍ରଥମେ ଏହା ଏକ ଘାସ ବୋଲି ମନେ କରୁଥିଲେ ଟୁ। ତେବେ ଯେତେବେଳେ ନିକଟକୁ ଗଲେ ଦେଖିଲେ ଏହା ଘାସ ନୁହଁ, କୌଣସି ଜୀବ। ପରେ ଜାଣିବାକୁ ପାଇଲେ ଏହା ଏକ ବିରଳ ପ୍ରଜାତିର ସାପ। ଏମିତି ଏକ ପ୍ରଜାତିର ସାପ ଦୁନିଆରେ ଅଛନ୍ତି ବୋଲି ଜାଣିବା ପରେ ଏହାର ଭିଡିଓ ସୁଟିଂ କରିବାକୁ ସ୍ଥିର କରିଥିଲେ ପରିବାର ଲୋକେ। ଏହି ସାପ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା ପାଇଁ ସେମାନେ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ସାଇନ୍ସ ଟାଇମ୍ସର ସୂଚନା ଅନୁସାରେ ଏହି ସାପର ନାଁ ହେଉଛି ଫ୍ୟୁରି ସ୍ନେକ୍। ସାଧାରଣତଃ ଏହା ସନ୍ତସନ୍ତିଆ ଅଞ୍ଚଳରେ ରହିଥାଏ। ଏହାର ଶରୀର ଘାସ ଭଳି ହୋଇଥିବାରୁ ସହଜରେ ଶିକାର କରିଥାଏ। ଏ ପ୍ରଜାତିର ସାପ ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ହିଁ ଦେଖିବାକୁ ମିଳେ। ଅନ୍ୟ ସାପ ତୁଳନାରେ ଏହା କମ୍ ବିଷାକ୍ତ।